ପିଏମ୍ ଆବାସ ଯୋଜନାକୁ ନେଇ ଆସିଲା ବଡ଼ ଘୋଷଣା, ଯାହାକି ଏହି ମାସ ଜୁନ୍ ମାସ 12 ତାରିଖରେ ପ୍ରଦାନ କରିବେ ନୂଆ ଘର, ଯେଉଁମାନେ କି ଏଇ କିଛି ଦିନ ପୂର୍ବରୁ ଆବେଦନ କରିଥିଲେ। ତ କେଉଁ ହିତାଧିକାରୀଙ୍କୁ ମିଳିବ ନା, ପ୍ରତ୍ୟେକ ପଞ୍ଚାୟତର 10 ଜଣ ଲେଖାଏଁ ହିତାଧିକାରୀଙ୍କୁ ପ୍ରଦାନ କରିବେ ଘର। ଆଉ ଆମେମାନେ ଜାଣିବା କି ଆସିଥିବା ସମ୍ପୂର୍ଣ୍ଣ ଅପଡେଟ୍ ସହିତ, ତେବେ କେଉଁମାନଙ୍କୁ ମିଳିବ ଘର, କେଉଁମାନଙ୍କୁ ମିଳିବ ନାହିଁ, ତାହାର କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଏବେ ଆମେ ଜାଣିବା। ଚ୍ୟାନେଲରେ ଯଦି ପ୍ରଥମ ଥର ପାଇଁ ଭିଡ଼ିଓ ଦେଖୁଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ, ଆଉ ଯଦି ଫେସବୁକରେ ଭିଡ଼ିଓ ଦେଖୁଛନ୍ତି, ତେବେ ପେଜଟିକୁ ଫଲୋ କରି ନିଅନ୍ତୁ। ତେବେ ଦେଖନ୍ତୁ, ରାଜ୍ୟର ପ୍ରତ୍ୟେକ ଗ୍ରାମ ପଞ୍ଚାୟତରୁ 10 ଜଣ ହିତାଧିକାରୀଙ୍କୁ ଗୃହ ଯୋଜନାରେ ପକ୍କା ଘର ଯୋଗାଇ ଦିଆଯିବ ଏବଂ ଏହି ଯୋଜନା ରାଜ୍ୟ ସରକାରଙ୍କ ଉପସ୍ଥିତି ଅବସରରେ କାର୍ଯ୍ୟକାରୀ ହେବ। ଏବଂ ଏହାକୁ ନେଇ ପଞ୍ଚାୟତରାଜ ମନ୍ତ୍ରୀ ରବି ନାରାୟଣ ନାୟକ ମଧ୍ୟ କହିଛନ୍ତି ଯେ ଗରିବ ଓ ଭୂମିହୀନ ପରିବାରଙ୍କୁ ପକ୍କା ଘର ଯୋଗାଇ ଦେବା ପାଇଁ ସରକାର ପ୍ରତିବଦ୍ଧ କରିଛନ୍ତି। ଅନ୍ତ୍ୟୋଦୟ ଗୃହ ଯୋଜନା ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଏକ ଅଂଶ ଭାବେ ଆମେ ନିଶ୍ଚିତ ଭାବେ ପ୍ରତ୍ୟେକ ଯୋଗ୍ୟ ବ୍ୟକ୍ତି ଏହି ଯୋଜନାରୁ ଲାଭ ପାଇପାରିବେ। ଏଥିପାଇଁ ଆଗାମୀ 5 ଦିନରେ ପ୍ରତ୍ୟେକ ସମସ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ହିତାଧିକାରୀଙ୍କ ତାଲିକା ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ତେବେ ସୂଚନାଯୋଗ୍ୟ ଯେ ରାଜ୍ୟର ପ୍ରତ୍ୟେକ 22 ଲକ୍ଷ ହିତାଧିକାରୀଙ୍କୁ ପକ୍କା ଘର ଯୋଗାଇ ଦେବା ପାଇଁ ସରକାର ଲକ୍ଷ୍ୟ ରଖିଛନ୍ତି। ତେବେ ଯେଉଁମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପଞ୍ଜୀକରଣରେ ବଞ୍ଚିତ ହୋଇଛନ୍ତି, ସେମାନଙ୍କୁ ଅନ୍ତର୍ଦୟ ଗୃହ ଯୋଜନାରେ ସାମିଲ କରାଯିବ। ଏଥିସହ ନୂଆ ଘର ନିର୍ମାଣ ପାଇଁ 1,20,000 ଟଙ୍କା ଆର୍ଥିକ ସହାୟତା ମଧ୍ୟ ଦିଆଯିବ। ତେବେ ମୁଖ୍ୟମନ୍ତ୍ରୀ ଆସନ୍ତା 30 ତାରିଖରେ ଭବାନୀପାଟଣାଠାରେ ହିତାଧିକାରୀଙ୍କୁ ବଣ୍ଟନ କରିବେ ନୂଆ ଆବାସ ଏବଂ ଏଥିପାଇଁ ରାଜ୍ୟ ସରକାର ବଜେଟରେ 7550 କୋଟି ଟଙ୍କାର ବ୍ୟୟବରାଦ କରିଛନ୍ତି। କିନ୍ତୁ ସର୍ବପ୍ରଥମେ ଘର ବଣ୍ଟନ କାର୍ଯ୍ୟ ହେବ ଏହି ମାସ 12 ତାରିଖଠାରେ, ଯାହାକି ସମସ୍ତ ପଞ୍ଚାୟତର 10 ଜଣ ଲେଖାଏଁ ହିତାଧିକାରୀଙ୍କୁ ଚୟନ କରି ସର୍ବପ୍ରଥମେ ଘର ବଣ୍ଟନ କରାଯିବ। ଏହାପରେ ଏହାର ଏକ ତାରିଖ ଭବାନୀପାଟଣାଠାରେ 30 ତାରିଖ ଦିନ ମୁଖ୍ୟମନ୍ତ୍ରୀ ନୂତନ ଘର ପ୍ରଦାନ କରିବେ।